हेलो गाइस मैं ब्लॉग वीडियो सॉल्व করছি গাইস আপনারা কেমন আছেন ভালো আছেন তো সেমিতি ভালো আছেন জয় জগন্নাথ তো ମୁଁ ବର୍ତ୍ତମାନ ଆମର ବାବୁର ପ୍ରଡକ୍ସନରେ ଶଙ୍କର ରିଲିଜ ହୋଇଯାଇଛି ଏ ବର୍ତ୍ତମାନ ହୋଇ ଦେଖିଲି ସକାଳ 9ଟାରୁ ରିଲିଜ ହେଲାଣି ଯେ ଏବଂ ତ କମ୍ ସେ କମ୍ 10 ଦେଖିଲି 10-15 ଥର ଗୀତଟା ଏମିତି ବିୟୁଟିଫୁଲ ଗୀତ ସେଟା ଦେହ ପୁରା ଜଳେଇ ଦଉଛି ଆଉ କଣ କହିବି ତ ଦେଖନ୍ତୁ ଆଜିର ପାଣିପାଗ ପୁରା ମେଘୁଆ ହେଇଯାଇଛି ଏଠି କପଡା ପତ୍ର ଶୁଖା ହେଇଛି ଶୁଖିନି ହେଲା ଆହୁରି ସବୁ ଦୋକାନରେ ପୁରା ଗହଳି ପ୍ରବଳ ବାଦାମ ଗଛ ଲାଗିଛି ବାଦାମ ଆପଣଙ୍କର ମିଳିବା ଦରକାର କୋଟି ଦରକାର ତମମାନ ସପୋର୍ଟ ହେଲେ ମୁଁ ଆହୁରି ଆଗକୁ ବଢିବାକୁ ଚେଷ୍ଟା କରିବି ଭିଡିଓ ଆଣିବାକୁ କିଏ ଚିକୁଆଡି ରହୁଛ କମେଣ୍ଟରେ କହିବ ଚିକୁଆଡି ଆଉ ପାଖାପାଖି କିଏ ରହୁଛ ଦେଖନ୍ତୁ କେମିତି ପୁରା ପୁରା ଦୂର ନା ତଳୁ ଭଏସ ତଳୁ କେମିତି ବର୍ଷା ହଉଛି ତଥାପି ମୁଁ ବ୍ଲଗ କରୁଛି କାରଣ ମୋତେ ସପୋର୍ଟ ଦରକାର ଆପଣଙ୍କର ସପୋର୍ଟ ହେଲେ ଆହୁରି ମୁଁ ଆଗକୁ କରିବି ବର୍ଷାରୁ ଗ୍ୟାସ୍ ଆପଣମାନଙ୍କ ପାଇଁ ଭିଡିଓ କରୁଛନ୍ତି ଆପଣମାନେ ସପୋର୍ଟ ଦରକାର ନା ଭାଇ ଆପଣଙ୍କ ସପୋର୍ଟ ଦରକାର ବର୍ଷା ପ୍ରବଳ ଜାଣିଛନ୍ତି ମୁଁ ଏବେ ବର୍ତ୍ତମାନ ରଖୁଛି ବର୍ଷା ହେଲାଣି ଆଉ କୁମ୍ପି ଯିବ ମୋବାଇଲ ମୋର ବର୍ତ୍ତମାନ ଏବେ ଚାର୍ଜ ବି ନାହିଁ ଆଉ ଭିଡିଓଟି ବନେଇ ପଡେ ହଲ୍ ଭିଡିଓଟି ହ୍ୟାଲୋ ଗାଇସ୍ ଏବେ ବର୍ତ୍ତମାନ ବର୍ଷା ହେଇଥିଲା ବର୍ତ୍ତମାନ ଆଉ ଥରେ ରହିଲା ବର୍ଷା ଆଉଛି ଗାଇସ୍ ଟିକେ ଟିକେ ପକଉଛି ରହିଯାଉଛି ଖାଲି ଖାଲିଟାରେ କାଦ କରୁଛି ଗାଇସ୍ ଏଠି ଗୋଟେ କିଟକୁଟ ଅଛି ଆଉ ମାଲିକାଣି ରଖିଛି କୋଉ ରକ୍ଷାର ଉପାୟ ନାହିଁ ଖାଲି ଘର ଆଣି ଭର୍ତ୍ତି କରିଛି ଭୁକୁଛି ସେ ଖାଇବା ଦେଲେ ସିନା ହବ ଖାଇବା ଦଉନି ଟିଭି କରିଦଉଛି ତା କଥା ବୁଝାର ନାହିଁ ସେ କରିବା ବିକୁଛି ଆଉ ଏଠି ପୁରା ଫଳମୂଳ ଶସ୍ତା ଖାଏ ଏଠି ଖାଲି ହାତ ନ ଖାଇକିରି ପନିପରିବା ନ ଖାଇକିରି ଆଉ ଫଳମୂଳ ଅଛି ଫାଷ୍ଟଫୁଡ ଖାଇବା ଭଲ ଯୋଉ ଫଳମୂଳ ଖାଇବା ଭଲ ଏଠିକା ଲୋକ ଖାଲି ଅଧିକ ମଦ ପାଣି ଏରିଆ ଗୁଡାକ ହଉଛନ୍ତି ଦେହ ପାଇଁ ହାନିକାରକ କୋଉଟା କେତେ ଲୋକ ଅଛନ୍ତି ବୁଝିଲେ ଯେ କୋଉଟା କେତେ ଲୋକ ଅଛନ୍ତି ବୁଝୁନାହାନ୍ତି ଏପଟେ ଖାଉଛନ୍ତି ମେଡିକାଲରେ ପହଞ୍ଚୁଛନ୍ତି ପୁରା ଖାଉଛି କହିକି ଟିକେ ପହଞ୍ଚୁଛି ଆଉ ଭିଡିଓରେ ଏଡିଟ କରିକି ପକେଇବାଟା ସହଜ ନୁହେଁ ଭିଡିଓ କରିବା ଭିଡିଓ ଏଡିଟ କରିବା ପକେଇବା ପୁରା ଭଲ ଲାଗୁନି ଭିଡିଓଟା ପୁରା ଯାଦୁରେ ବୁଝାଇବା ଏଠିକି କରିବାକୁ ତମକୁ ଲାଗୁଛି ବୋଲି ଭିଡିଓ କରିବା ଏତେ ସହଜ ହଉନି ସହଜ ନୁହେଁ ଟିକେ ଗୋଟେ ଭୁଲ ହେଲେ ଭଲ ଲାଗୁନି ଆଉ ତ ପୁଣି କରାଯାଉଛି ମତେ ଭିଡିଓ ସହଜ ବୁଝାଣି ଖାଲି ପକେଇ ଭିଡିଓ କରିବୁ ପୁଣି କରିବୁ ପୁଣି ପକେଇବୁ ଆଉ ଥରେ ନ ଭଲ ନାହିଁ ଆଉ ଥରେ এই ভিডিওটি লাইভ ভিউ আসেনি আর আমি বেকার লাগে এতে কষ্ট করে ভিডিওটা বনেইছিলাম তারপরে লাইভ ভিউ আসবেন তার আমি কেটে করছিলাম তুমি କହିବେ और ভিডিওটি ଭଲ ଲାଗିଥାଏ ଲାଇକ୍ ସବସ୍କ୍ରାଇବ କରିବେ ରଖୁଛି ଦେଖା ହବା ନେକ୍ସଟ ବ୍ଲଗରେ।